Lovely! Lovely! Hey! Onani! Sabaku jate kiro dei posile! Ta chotore biso ta rudro narayon! Chotore biso tai! Mone poka se dino ra jabda! E baby mate! বিষাক্ত করি দেইছি আরাম জাদা মরিবু মরিবু ভাল পাইয়া আপনি এতে ঘরকু গলে পাঁচ সাত থর যাইছি সে আগে কইবে তাঙ্কু ভয়েস তো বহুত হাইটর তাঙ্কু ভয়েস বি বড়টা সে কইবে ঘোরালো খাইলুনি এইটো ডাক্তরটা ବେଶୀ ଦୁଃଖ ଲାଗୁଛି ଦାଦାଙ୍କ ଘରକୁ ଗଲି ମୋର ଇଚ୍ଛା ଥିଲା ଦାଦା ଆସିକି ମୋ କୁଡ଼ିଆ ଟିକେ ପାଦ ପକେଇବେ ଆସିଲେ ହେଲେ ମୋର ସ୍ୱପ୍ନ ରହିଗଲା ଦାଦାଙ୍କ ସହିତ ଗୋଟେ ରୋଲ୍ କରିପାରିଲିନି ତାକୁ ଦଉଛୁ ତାକୁ ଦଉଛୁ ମୋ ବେଳକୁ ଜକି ହେଉଛୁ ଏ ଅନାନି ମୁଁ ଭୂଗୋଳ ପଡ଼ିବି ତୋ ଦେହର ଭୂଗୋଳ ଏ ପଢ଼ିବୁ ନା ଦାଦାଙ୍କର ମୁଁ ନକଲ କରେ ନକଲ କଲା ପରେ ଲୋକ କହିଲେ କୁନି ଡାଇମଣ୍ଡ ବୋଲି ଗୋଟେ ପରିଚୟ ମିଳିଲା ୟୁଟ୍ୟୁବରେ ଆମେ କାମ କଲି ୟୁଟ୍ୟୁବରୁ ଫାଷ୍ଟ କାମ କଲାବେଳେ ଦାଦା ମୋତେ ଫୋନ୍ କରିଥିଲେ ଫୋନ୍ କଥା ହେଲେ ଦେଖିକି କଥା ହେଲେ ମୁଁ ବିଶ୍ୱାସ କରିପାରିଲି ମୁଁ କହିଲି ମଜାକରେ କିଏ ମୋତେ ବୋଧେ କଲ୍ କରୁଛି ଯେହେତୁ ମୋର ଯାତ୍ରା କଳାକାର କିଛି ଚିହ୍ନା ଅଛନ୍ତି କିଏ ନକଲ୍ କରୁଛି ବୋଧେ ମୋ ସହିତ ମିମିକ୍ରି କରୁଛି ସେଇଠୁ ଦେଖିଲି ନା ସତରେ ଦାଦା ଫୋନ୍ କରିଛନ୍ତି ସେମିତି କଥା ହେଲେ କହିଲେ ଭଲ ହେଉଛି ଆଉ ଟିକେ ଭଲସେ କର ମୁଁ କହିଲି ଦାଦା ଆଉ ଭଲସେ କ'ଣ ମୁଁ ତ ମରି ମାଟିରେ ମିଶିଗଲେ ମୁଁ ଆଉ ତମ ଭଳି କରିପାରିବିନି କି ଆପଣ ଆଉ ଆପଣଙ୍କ ଜାଗା ତ କେହି ନେବେନି କହିଲେ ନା ଆହୁରି ଭଲ ହେବ ଭଲସେ କର ଆଉ ତୁ ଚୁଟି ରଖିଛୁ ମୋରି ଭଳିଆ ହସିଲେ କହିକି ତା'ପରେ କହିଲେ ବଢ଼ିଆ ହେଉଛି ଭଲସେ କର ଚାଲ ସବୁଠୁ ଚାଲ ହଁ ମୋର ମିଶିବା ଟାଇମ୍ 4 ବର୍ଷ ଖଣ୍ଡର ହେବ ମିଶିଲା ପରେ ସେ ୟୁଟ୍ୟୁବରେ ଦେଖିକି ଗଲାପରେ ମୁଁ କହିଲି ଦାଦା ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ସାଥି ସାଙ୍ଗମାନେ ସାଥି ସବୁ ଆମେ ଗଲୁ ଯାଇକି ସେଠି ଦେଖା ଗଲି ଘରେ ଗଲି ଘରେ ଗଲାପରେ ମୁଁ ଟିକେ କହିଲି ଦାଦା ମୋର ଟିକେ ଆଶା ଅଛି ଆପଣଙ୍କର ଯଦି ମୋ ଗରିବ କୁଡ଼ିଆ ପାଦ ଟିକେ ପଡ଼େ ମାଆଙ୍କୁ ନେଇ ଖୁସି ହୁଅନ୍ତୁ ସେ ବି ଆସିଥିଲେ ସବୁ ପରିବାର ନେଇ ବର୍ଷ ତଳେ ଆସିଥିଲେ ସବୁ ପରିବାର ବୁଲିକି ଯାଇଥିଲେ ସିଏ ଯେଉଁ ଭୟଙ୍କର ଆକ୍ଟିଂ ତାଙ୍କ ଲେବୁଲ ମୁଁ ତ କଳାକାର ଆଉ କାହିଁ ବହୁତ ଅଛନ୍ତି ହେଲେ ତାଙ୍କ ଜାଗା କେହି ନେଇପାରିବେନି ଆଉ ସିଏ ପୁରା ଭିନ୍ନ ପ୍ରକାର ଖେଳ ଯେଉଁଟାକି ବାଘ ମହାରଥୀ ଯାତ୍ରା ହେଉ କି ଫିଲ୍ମ ହେଉ ଓଡ଼ିଶାରେ ସିଏ ମହାରଥୀ ତାଙ୍କ ଲେବୁଲର କଳାକାର ମୁଁ ଆଉ ତାଙ୍କ ଜାଗା କେହି ନେଇପାରିବେ ନା ଯାଇଥିଲି ଯେଉଁ ଫାଷ୍ଟ ଯାଇଥିଲି ମୋତେ ଗୋଟେ ବ୍ୟାନିୟନ ଦେଇଥିଲେ ତାଙ୍କରି ପୁରୁଣା ଗଞ୍ଜି ଥିଲେ କହିଲେ ତୋତେ ପୁରୁଣା ଦେଉଛି ତୁ ମନ୍ଧ କରିବୁନି ମୁଁ ନୂଆ ତୁ ପିନ୍ଧିବୁନି ମୋରି ଗଞ୍ଜି ତୁ ପିନ୍ଧିବୁ ତୁ ଗୋଟେ ଆଉ ଗୋଟେ ଡାଇମଣ୍ଡ ସେକେଣ୍ଡ ଡାଇମଣ୍ଡ ମାନେ ମୋରି ଗଞ୍ଜି ତୁ ପିନ୍ଧିବୁ ଆଉ ଆସିଥିଲେ ବି ସେ ସମସ୍ତ ପାଇଁ ନୂଆ ଆଣିଥିଲେ ମୋ ପାଇଁ ପୁରୁଣା ଆଣିଥିଲେ ମୁଁ ଯେତେଥର ଯାଇଛି ମୋତେ ସବୁବେଳେ ଗୋଟେ ଗଞ୍ଜି ଦେବେ ମୋରି ପିନ୍ଧିବୁ ମୋରି ଗଞ୍ଜି ସିଏ କହନ୍ତି ମୁଁ କହିଲେ ତୁ କେମିତି କ'ଣ କରୁଛୁ ଏମିତି ମୁଁ ଦେଖେ ମୁଁ କହିଲେ କ'ଣ କେମିତି ଏତେ ଫଲୋ କରୁଛୁ ବେ ମୁଁ କହିଲି ଦାଦା ଆପଣ ମୁଁ ଦାଦାଙ୍କର ନାଟକ ଯେଉଁ ଯାତ୍ରା ପଡ଼େ ମୁଁ ବି ଯାଏ ଆଉ ଫିଲ୍ମ ତ ଆଣିକି ଦେଖେ ଆମର ଏଇଠି ବରଣେଶ୍ୱର ବିଜାପୁର ବ୍ଲକରେ ଅଛନ୍ତି ଯିଏକି ଆମର ବରଣେଶ୍ୱର ପୀଠ ଅଛି ସେଠି ନାଟକ ହୁଏ 5-6 ପାର୍ଟି ପଡ଼େ ସେଠି ମୁଁ ଯାତ୍ରା ଦେଖେ ଆଗ ଧାଡ଼ିରେ ବସିଛି ଦାଦା ଯେଉଁ ପାର୍ଟି ଥିବେ ରାତିରେ ବି ସିଏ ବାହାରକୁ ଆସିଲା ବେଳେ ମୁଁ ପଳେଇ ଆସେ ମୁଁ ଆସିକି ତାଙ୍କ ସାଙ୍ଗେ ମାନେ ଘସି ହେଇକି ପଳେଇବି କିନ୍ତୁ ମନେ ମନେ ଖୁସି ହେଇଯିବି ଯାହା ହଉ ଦାଦା ଘସିକି ପଳେଇନି ଘରେ ଆସିକି କୁହେ ତାପରେ ସେତେବେଳେ ମୁଁ ଜାଣିନଥିଲେ
ମୁଁ ଦେଖି ଦେଖି ଶିଖୁଥିଲି। ସେ କହିଲେ ତୁ ଏତେ ଥର ମୋତେ ମିଶିଛୁ। ମୁଁ କହିଲି ହଁ। ଦାଦା ଗୁଣ୍ଡି ଖାଆନ୍ତି, ତାଙ୍କର ଗୋଟେ ସିନ୍ ମୁଁ କରିଥିଲି, ବହୁତ ଖୁସି ହେଇଥିଲେ। କହିଲେ ତୁ କେଉଁଠୁ ଶିଖିଲୁ? ମୁଁ ମୁଁ ଯାତ୍ରାରେ ଦେଖିଥିଲି ଆପଣଙ୍କୁ, ଏ ଯେଉଁ ଜରିରେ ରଖି ଜରିରେ ବାହାର କରି ଗୁଣ୍ଡି ଖାଏ। କହିଲେ ତୁ ସବୁ ମୋର କପି କରୁଛୁ, କେମିତି କହିପାରିବିନି। ଆଉ ସିଏ ବହୁତ ଆମମାନଙ୍କୁ ବୁଝାନ୍ତି, ଆମମାନଙ୍କୁ କୁହନ୍ତି ଜୀବନରେ ବହୁତ କଷ୍ଟ ଆସିବ, ବହୁତ କରିବ। ମୁଁ ବହୁତ ମେହନତ କରିକି ଆଜି ରାଇମନ ପଇଡ଼ା ନାଁ ଯେଉଁଟା ମୋର, ବହୁତ କଷ୍ଟ କରିକି ଉଠୁଛି। ତୁମେମାନେ ସେମିତି ସଂଘର୍ଷ କର, କଷ୍ଟ କର, ସିଏ ଏମିତି କରିବ ବୋଲି ମୁଁ ତ କେବେ ବିଶ୍ୱାସ କରିପାରୁନି। ମୁଁ ଶୁଣିକି ତ କେବେ ବିଶ୍ୱାସ କରିନି, ମୁଁ ଭାବିନି ଇଏ ନ୍ୟୁଜ୍ ମାନେ ମିଛ। ଯାହା ହଉ ଏମିତି ଶୁଣିଲା ବେଳେ ତ ଭାବୁଛି କ'ଣ ଭୁଲ ଯଦି ହେଇଯାଇଥିବ। ମୁଁ ଏତିକି ପୋଲିସ ପ୍ରଶାସନକୁ ଆବେଦନ କରୁଛି ଯେ ଦାଦାଙ୍କର ବହୁତ ଭଲସେ ତଦନ୍ତ ହଉ,